ଟିକେ ଆପଣ ପରିଚୟଟା ଦେବେ। ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ଖଣ୍ଡାଇ, ଓଲେଇଶୁଣି କମିଟିର ଜଣେ ସଦସ୍ୟ। ଆଚ୍ଛା, ଆପଣ ଏଇ ଯେଉଁ ଆମର ଆରମ୍ଭ ହେବ, ମକର ମେଳା ଠାରୁ ଆମର ଆରମ୍ଭ ହେବ, ଯେଉଁ ମାଆଙ୍କର ଉତ୍ସବ ଆରମ୍ଭ ହେବ, ସେ ବାବଦରେ ଟିକେ ବିସ୍ତୃତ ବିବରଣୀ ଦେବେ। ଆମର 2017 ଠାରୁ ଠାକୁରଙ୍କ ଆବିର୍ଭାବ କେବେଠାରୁ ହେଇଛି, ତାର ବିଷୟରେ ଆମେ କୌଣସି ଆମ ପାଖରେ ଅବଗତି ନାହିଁ। 2017 ଠାରୁ ପ୍ରତିବର୍ଷ ମକର ମେଳାର ଆୟୋଜନ କରାହେଉଛି। ଏଠି କମିଟି ତରଫରୁ ସମସ୍ତେ ଆଗମନ ହୋଇ କିଛି ବର୍ଷ ଯାତ୍ରା କରାଯାଇଥିଲା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆରମ୍ଭ ହେଉଛି। ସ୍ୱତୀ ନର୍ପଦା, ଏମିତି ଜହ୍ନା ପଞ୍ଚାୟତ ହେଉ କି ଆପଣଙ୍କର ବଡ଼ ବିରୁଆ ପଞ୍ଚାୟତ ହେଉ, ପାଖାପାଖି ଗୁଗୁଳେଇପୁର ପଞ୍ଚାୟତ ହେଉ, ଏଠି ଚାରି ପାଞ୍ଚଟା ପଞ୍ଚାୟତର ଲୋକମାନେ ଏହି ମକର ମେଳା ଦେବୀଙ୍କ ପୀଠରେ ଆସି ମକର ମେଳାର ଆୟୋଜନକୁ ଉପଭୋଗ କରନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ରେ ଯୋଗଦାନ ମଧ୍ୟ କରନ୍ତି। ଏହିପରି ଭାବରେ ଆମର ପ୍ରତି ବର୍ଷ ମକର ସଂକ୍ରାନ୍ତି ଠାରୁ 5 ଦିନ ବ୍ୟାପୀ ଯଜ୍ଞ, ଖାଦ୍ୟ ପରିବେଷଣ କରାଯାଏ। ମୁଖ୍ୟତଃ ଜହ୍ନା ପଞ୍ଚାୟତ ଆଉ ଗୋଳିପୁର ପଞ୍ଚାୟତର ଲୋକମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥାନ୍ତି। ହେଲେ ମଧ୍ୟ ଆଠ ନଅଟି ପଞ୍ଚାୟତର, ପାଣିକୋଇଲି ପଞ୍ଚାୟତ ହେଉ କି ଆପଣଙ୍କର ବଡ଼ ବିରୁଆ ପଞ୍ଚାୟତ ହେଉ, ତଣ୍ଡ୍ରା ପଞ୍ଚାୟତ ହେଉ, ଏସବୁ ପଞ୍ଚାୟତର ଲୋକମାନେ ସବୁ ଦେବୀଙ୍କ ଦର୍ଶନ କରିବା ପାଇଁ ଆସନ୍ତି। 5 ଦିନ ଧରି ଯଜ୍ଞ ହୁଏ। ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ପ୍ରସାଦ ଦିଆଯାଏ ଆଉ ଆପଣଙ୍କର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ପରିବେଷଣ କରାଯାଏ। ନାମ କୀର୍ତ୍ତନ ଯଜ୍ଞ କରାଯାଏ, ସଂକୀର୍ତ୍ତନ କରାଯାଏ। ଏହି ବିଧିରେ ମାଆଙ୍କୁ ପୂଜନ କରାଯାଏ। ଧନ୍ୟବାଦ।